ମନୋଜ ଦାସଙ୍କ କବିତା ଆଲୋକର ଶସ୍ୟ ଜଗନ୍ନାଥ ଦାସ। ତୁ ଯାହାକୁ ହୋଇବୁ ସଦୟ ଜ୍ଞାନ ତା ହୃଦୟେ ଉଦୟ ପରମ ପ୍ରଜ୍ଞାର ଏ ପଥ ତୁମର ଦାସ ଜଗନ୍ନାଥ। ଭକତି ମାର୍ଗେ ଜ୍ଞାନ ପ୍ରାପ୍ତି ରହସ୍ୟର ଏ ଅଭିବ୍ୟକ୍ତି ଏମନ୍ତ ଚାରୁ ଚମତ୍କାରେ ଯେ ମହାକବି କରିପାରେ ସେ ତ ସେ ପାଇଁ ଅଭିପ୍ରେତ ନମସ୍ତେ ଦାସ ଜଗନ୍ନାଥ। ସର୍ବଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର ସୁଲଭ ନାବ ରୂପୀ ଘଟେ ବନ୍ଧନ ଭବ ସିନ୍ଧୁ ତଟେ ଏ ନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର ଏମନ୍ତ ନାବ ଥାଉଁ କୂଳେ ଯେ ବା ନ ତରେ ଭବ ଜଳେ ସେ ନର ହୀନ ମୂଢ଼ମତି ତାହାକୁ ବୋଲି ଆତ୍ମଘାତୀ। ହେ ଯୋଗୀ ଏହି ରହସ୍ୟର ନୁହେଁ ତ ଖାଲି ଲିପିକାର ପ୍ରଜ୍ୱଳ ତୁମ ଚେତନାର ଦାସ ଯେ ତୁମ କଳେବର ଆଶ୍ଚର୍ଯ୍ୟ ତୁମ ଯାଦୁକରୀ ଯାବଳେ ଦୁଇ ନିଶାଚରୀ ତୁମ ଚର୍ଯ୍ୟାରେ ନିୟୋଜିତ ନିଶାର୍ଦ୍ଧେ ନିତ୍ୟ ଅବିରତ ଯେ ଚର୍ଯ୍ୟା ଅତି ସଙ୍ଗୋପନ ଯାର ତାତ୍ପର୍ଯ୍ୟ ସୁମହାନ ସ୍ଥୂଳ ଓ ସୂକ୍ଷ୍ମ ଓତପ୍ରୋତ ଏକ ହିଁ ସତ୍ୟ ବିଜଡ଼ିତ ମେଧା ସୁମେଧା କେହି ନୁହେଁ ତୁମରି ସୂକ୍ଷ୍ମ ସତ୍ତା ଦୁହେଁ। ରାଜା ନିରେଖି କୌତୂହଳେ ଏ ତତ୍ତ୍ୱ ବୁଝିକି ପାରିଲେ ସେଥିରେ କିବା ଯାଏ ଆସେ ତୁମର ଜଗନ୍ନାଥ ଦାସେ। ମେଘ ଜେସନ ଯାଏ ଭାସି ଆପଣା ପୁଲକେ ଉଲ୍ଲସି ଅଥଚ ଧନ୍ୟତା କରୁଣା ଝରାଏ ବର୍ଷାର ଝରଣା ଯାହାର ଦିବ୍ୟ କରାମତି ଧରାକୁ କରେ ଶସ୍ୟବତୀ ତୁମ କରୁଣା ଭାଗବତ ସହସ୍ର ହୃଦେ ଉଜ୍ଜୀବିତ କରାଏ ଆଲୋକର ଶସ୍ୟ। ହେ ଜଗନ୍ନାଥ ହେ ନମସ୍ୟ।